हटिला रास्ता अवरोध। बणाई राजामुंडा बाईपास निकटे गत काली घटीथिला मर्मन्तुद सड़क दुर्घटना। रास्तारे कार्यरत श्रमिकंक उपरे भारसाम्य हराई चढ़ी जाइथिला हाइवा। दुर्घटनारे तीन श्रमिकंकर मृत्यु होइथिबा बेले दुई श्रमिक आहत होइछंती। मृतक बलांगीर दिलु पात्र, खरिया बाहाल सुक्रा मुंडारी, अन्य जनंकर परिचय स्पष्ट रहिछि। दुर्घटनास्थल 520 नंबर जातीय राजपथर राजामुंडा बाईपास छकरे रास्ता उपरे शव रखी रास्ता अवरोध करिथिले मृतकंक परिवार। क्षतिपूरण दाबी नै विक्षोभ प्रदर्शन करिथिले। पुलिस तथा ठिका संस्था पक्षरु बुझासुझा परे मध्य अड़ी बसिथिले विक्षोभकारी। अनेक गाड़ी अटकि रहिथिबा जोगु रास्ता जाम परिस्थिति सृष्टि होइतला। हेले दीर्घ घंटार परिश्रम ओ बुझासुझा परे रास्ता अवरोध हटिछि। रास्ता अवरोध वर्तमान हटिछि। बणाई राजामुंडा बाईपास निकटे गत काली मर्मन्तुद सड़क दुर्घटना घटीथिला। जणे कार्यरत श्रमिकंक उपरे भारसाम्य हराई हाइवा चढ़ी जाइथिला। अधिक सूचना पाई आम सहित प्रदीप त्रिपाठी बणाई रिपोर्टर जोड़ी होती। प्रदीप, वर्तमान रास्ता अवरोध हटिछि कहीं जो परिवार लोके विक्षोभ करुथिले बा रास्ता अवरोध करिथिले, वर्तमान तांक सहित कौन आलोचना करा जाइछि, किभली आश्वासना दियागला? ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ସନ୍ଧ୍ୟାରୁ ଏ ଯୋଉ ଦୁର୍ଘଟଣାଟି ଘଟିଛି ଏହା ଅତ୍ୟନ୍ତ ହୃଦୟ ବିଦାରକ ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ ଯୋଉ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା, ଯୋଉ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା ସେମାନେ ସମସ୍ତେ ଆର୍କେଡିରେ ଶ୍ରମିକ ଭାବେ କାମ କରୁଥିଲେ। ତେଣୁ କାଲି ଦୁର୍ଘଟଣା ଯେତେବେଳେ ହେଲା, ପ୍ରଥମ ପର୍ଯ୍ୟାୟରେ ତ ଜଣାପଡ଼ି ନଥିଲା ତାଙ୍କ ପରିଚୟ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପରିଚୟ ଜଣା ପଡ଼ିବା ପରେ ତାଙ୍କ ଘର ଲୋକ ଖବର ପାଇଲେ। ଘର ଲୋକ ଖବର ପାଇବା ପରେ ରାତି ପ୍ରାୟ 11:30 ପରେ ତାଙ୍କ ଲୋକ ଘର ଲୋକ ପହଞ୍ଚିଥିଲେ ଦୁର୍ଘଟଣାସ୍ଥଳରେ, ଏବଂ ସେଇଠି ସେମାନେ ଶବକୁ ସେଇଠି ରଖି ସେ ବିକ୍ଷୋଭ ଆରମ୍ଭ କରିଥିଲେ ଏବଂ କ୍ଷତିପୂରଣ ଦାବି କରିଥିଲେ। ଆର୍କେଡି ଠିକା ସଂସ୍ଥା ଯାହା ଅଧୀନରେ ଏମାନେ କାମ କରୁଥିଲେ, ତାଙ୍କ କର୍ତ୍ତୃପକ୍ଷ ଆସିକି ବିଚାର ନ କରିବା ପର୍ଯ୍ୟନ୍ତ ଆମେ ମୃତଦେହ ଉଠିବାକୁ ଦେବୁ ନାହିଁ କହିକିରି ସେମାନେ ବିକ୍ଷୋଭ ଜାରି ରଖିଥିଲେ। ସମସ୍ତ କନେକ୍ଟିଭିଟି ଏକଦମ ପୁରା ଠପ୍ ହେଇଯାଇଥିଲା, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସକାଳେ ଆର୍କେଡିର ଠିକା ସଂସ୍ଥାର ଅଧିକାରୀ ଏବଂ ପୋଲିସ ଏବଂ ସ୍ଥାନୀୟ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ତାଙ୍କ ଉପସ୍ଥିତିରେ ତାଙ୍କର ବର୍ତ୍ତମାନ ଗୋଟେ ଡିସାଇଡ୍ ହେଲା ଯେ ମୃତକ ଯିଏ ଯୋଉମାନେ ସବୁ ଯୋଉ ତିନି ଜଣ ମୃତକ ଅଛନ୍ତି, ମୃତକ ପ୍ରତ୍ୟେକ ମୃତକଙ୍କ ପରିବାରକୁ 10,00,000 ଟଙ୍କା, ଏବଂ ତାଙ୍କୁ ତାଙ୍କ ଘରୁ ଜଣକୁ ଚାକିରି, ଏବଂ ତାଙ୍କ ସ୍ତ୍ରୀ ତାଙ୍କ ପତ୍ନୀ ବା ତାଙ୍କର ଯିଏ ନିକଟତର ଲୋକ ଥିବେ ତାଙ୍କୁ 7,000 ଟଙ୍କା ପ୍ରତ୍ୟେକ ମାସରେ ସେମାନେ ଦେବେ। ତାପରେ ଏଥିରେ ସେମାନେ ରାଜି ହେଇଛନ୍ତି ଏବଂ ରାସ୍ତା ଅବରୋଧ ହଟିଛି। ବିଜୟଲକ୍ଷ୍ମୀ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ଆମ ସହିତ ଯୋଡ଼ି ହୋଇଥିଲେ ବଣାଇ ରିପୋର୍ଟର, ଅଧିକ ଏ ବାବଦରେ ସୂଚନା ଦେଉଥିଲେ।